ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବରାଳ ବାଲୁଙ୍କେଶ୍ୱର ଦେବଙ୍କ ପୀଠ ବରାଳ ଗ୍ରାମ, ଓଡ଼ିଶାର ପ୍ରସିଦ୍ଧ ଜ୍ୟୋତିର୍ବିଦ ତଥା ଭାଷ୍ୟକାର ଡକ୍ଟର ଦେବୀପ୍ରସାଦ ମହାପାତ୍ରଙ୍କ ବାସଗୃହ ନିକଟରେ ଅନୁଷ୍ଠିତ ହୋଇଯାଇଛି ସତ୍ୟଭାମା ସାରସ୍ୱତ ଅନୁଷ୍ଠାନ ପକ୍ଷରୁ ତୃତୀୟ ବାର୍ଷିକ ସାରସ୍ୱତ ମହାକୁମ୍ଭ 2025। ସତ୍ୟଭାମା ସାରସ୍ୱତ ଅନୁଷ୍ଠାନର ତୃତୀୟ ବାର୍ଷିକ ମହୋତ୍ସବ ଓ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଆନୁକୂଲ୍ୟରେ ସତ୍ୟଭାମା ପତ୍ରିକା ଶୁଭ ଲୋକାର୍ପଣ ଉତ୍ସବ ସହ କବିତା ପାଠ, ଆଲୋଚନା ଚକ୍ର, ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା କି ଦୁନିଆରେ ମଣିଷ ଯଦି ଜନ୍ମ ନେଇଥାଏ, ତା ମା ହାତ ଧରି ସେ ପ୍ରଥମେ ବାଟ ଚାଲିଥାଏ ଏବଂ ମଣିଷଟିଏ ହୋଇଥାଏ ଏବଂ ତାକୁ ମଣିଷ ତିଆରି କରିବାରେ ଯିଏ ପ୍ରକୃତ ଭୂମିକା ଗ୍ରହଣ କରିଥାଏ, ସେ ହେଉଛି ମା। ପ୍ରତିଟି ମା ତାର ମମତା ଦେଇ, କଷ୍ଟ ଯନ୍ତ୍ରଣା ସହି, ଛୁଆର ମନ କଥା ବୁଝି ତାକୁ ଛୋଟରୁ ବଡ଼ କରିଥାଏ ଏବଂ ତାରି ସେହି ଋଣ କେବେ ବି ସୁଝି ହୁଏନି। କିନ୍ତୁ ମାର ସେହି ମମତାକୁ ସ୍ମରଣ କରିବା ପାଇଁ ବା ଭଲ ପାଇବା ପାଇଁ, ଅଜାଡ଼ି ଦେବା ପାଇଁ ଏହି ଅନୁଷ୍ଠାନର ହେଉଛି ମୂଳ ଲକ୍ଷ୍ୟ। ସେଥିପାଇଁ ପ୍ରତ୍ୟେକ ମାକୁ ସ୍ମରଣ କରି ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ଯୋଗ ଦେଇଥିଲେ। ବିଶିଷ୍ଟ ସାହିତ୍ୟିକ ତଥା ଜ୍ୟୋତିଷ ଶାସ୍ତ୍ର ବିଶାରଦ, ସତ୍ୟଭାମା ସାରସ୍ୱତ ସଂଗଠନ ଅନୁଷ୍ଠାନ ସମ୍ପାଦକ ଡକ୍ଟର ଦେବୀପ୍ରସାଦ ମହାପାତ୍ରଙ୍କ ଉଦ୍ୟମରେ ଆୟୋଜିତ ବାର୍ଷିକ ଉତ୍ସବ ସମାରୋହ ପ୍ରଖ୍ୟାତ ସାହିତ୍ୟିକ, ଅଧ୍ୟାପକ କୈଳାସ ଚନ୍ଦ୍ର ଟିକାୟତ ରାୟ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ବିପିନ ବିହାରୀ ଦଳେଇ, ଅବସରପ୍ରାପ୍ତ ଶିକ୍ଷକ ମାନସ ରଞ୍ଜନ ପଟ୍ଟନାୟକ, ଅତିଥିମାନଙ୍କ ଭିତରେ ବସନ୍ତ କୁମାର ରାଉତ, ବ୍ରଜକିଶୋର ମହାପାତ୍ର, ଚନ୍ଦ୍ରକାନ୍ତ ପଣ୍ଡା, ଡକ୍ଟର ଚିନ୍ମୟ ମହାନ୍ତି, ସୁଶ୍ରୀ ହରପ୍ରିୟା ସାହୁ, ପ୍ରମୋଦ କୁମାର ରଥ, ପ୍ରଶାନ୍ତ କୁମାର ମିଶ୍ର, ସୁଦର୍ଶନ ମହାପାତ୍ର, ସୁଜାତାମୟୀ ମିତ୍ର, ସୁରଞ୍ଜନ ପାତ୍ର, ଉଷାମଣି ମିତ୍ର, ପ୍ରସନ୍ନ କୁମାର ମହାପାତ୍ର, ସୁମନ୍ତ ମହାପାତ୍ର, ବିଶ୍ୱନାଥ ପଟ୍ଟନାୟକଙ୍କ ଭଳି କବିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟିଭି ପରଦାର ହାସ୍ୟ ଅଭିନେତା ଶଙ୍କର ନାୟକ ଯୋଗଦେଇ କବିମାନଙ୍କୁ ନିଜ ହାସ୍ୟ ଅଭିନୟ ମାଧ୍ୟମରେ ମନୋରଞ୍ଜନ କରାଇଥିଲେ। ସମାରୋହରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସ୍ମୃତି ସ୍ମରଣିକା ସତ୍ୟଭାମା ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ଆୟୋଜିତ କବିତା ପାଠ ଉତ୍ସବ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରତିଷ୍ଠିତ ପ୍ରାୟ 150ରୁ ଉର୍ଦ୍ଧ୍ୱ କବି କବୟିତ୍ରୀମାନେ ଯୋଗଦେଇ ମାଙ୍କ ଉପରେ ଆଧାରିତ ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ଆୟୋଜିତ କବିତା ପାଠ ଉତ୍ସବ କାର୍ଯ୍ୟକ୍ରମରେ ଆଡଭୋକେଟ୍ ଶ୍ରାବଣୀ ଦାସ ଏବଂ ଦେବୀପ୍ରସାଦ ମହାପାତ୍ର ସମ୍ପାଦକୀୟ ବିବରଣୀ ଉପସ୍ଥାପନା କରିବା ସହ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସତ୍ୟବାଦୀ ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ରମେଶ ଚନ୍ଦ୍ର ପଲେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଏମିତି ଓଡ଼ିଶା। କେହି କବି ନାହିଁ ଯିଏ କହିପାରିବ ଯେ ମା ପାଇଁ କବିତା ଲେଖିପାରିଛି, କାରଣ ମା ପାଇଁ ଶବ୍ଦ ନିଅଣ୍ଟ ପଡ଼େ। ଇଏ ହେଉଛି ଚିରନ୍ତନ ସତ୍ୟ। ମା ବିନା ଜୀବନ ନାହିଁ, ମା ବିନା ପୃଥିବୀ ନାହିଁ, ମା ବିନା ମାଟି ନାହିଁ, ମା ବିନା ଆକାଶ ନାହିଁ, ମା ବିନା ପୃଥିବୀର କିଛି ବି ସମ୍ଭବ ନୁହେଁ। ଯେତେବେଳେ ମୋ ମାର ଈଶ୍ୱର ପ୍ରାପ୍ତି ଘଟିଥିଲା, ମା ଆକାଶରେ ତାରା ହେଇଗଲା, ମୁଁ ଭାବିଲି ମାକୁ କେମିତି ମନେ ପକେଇବି? ମାକୁ ତ ମୁଁ ମନେ ପକେଇବି ସିନା, ସମସ୍ତେ କେମିତି ମନେ ପକେଇବେ? ତ ଯଦି ପ୍ରତିବର୍ଷ ଗୋଟିଏ ବର୍ଷରେ ତାର ଶ୍ରାଦ୍ଧ ବାର୍ଷିକୀରେ ମୁଁ ଗୋଟେ ସ୍ମରଣିକା ଛାପେ, ତାହେଲେ ସେଇ ବର୍ଷ ସରିଗଲା ପରେ ସ୍ମରଣିକାର ମୂଲ୍ୟ ହଜିଯିବ। ତେଣୁକରି ଗୋଟେ ଚିନ୍ତା କଲି ଯେ ପ୍ରତିବର୍ଷ ତାର ଶ୍ରାଦ୍ଧ ବାର୍ଷିକୀରେ ଗୋଟେ ମ୍ୟାଗାଜିନ୍ ବାହାରିବ। ସେ ମ୍ୟାଗାଜିନ୍ରେ କେବଳ ମା ଉପରେ ହିଁ କବିତା ଛପା ହେବ, କିନ୍ତୁ ସେଇଥିରେ ସ୍ମରଣିକା ନୁହେଁ। ସତ୍ୟଭାମା ଯେଉଁ ପତ୍ରିକା ଏ ବର୍ଷ ପ୍ରକାଶ ପାଇଛି ଏବଂ ପ୍ରତିବର୍ଷ ପ୍ରକାଶ ପାଇଛି, ପ୍ରତି ରାଜ୍ୟର ପ୍ରତି ଅନୁକୋଣରୁ ପ୍ରତ୍ୟେକ ନବୀନ ପ୍ରବୀଣ ପ୍ରତିଟି ସାହିତ୍ୟିକ କବିତା ଲେଖନ୍ତି, ନିଜ ମାଆକୁ ନେଇକରି କବିତା ଲେଖନ୍ତି। ଏବଂ ସତ୍ୟଭାମା ଯେଉଁ ପତ୍ରିକାଟି, ମୋ ବୋଉର ଗୋଟିଏ ଫଟୋ ଥାଏ କଭର ପେଜ୍ରେ, କିନ୍ତୁ ପତ୍ରିକାଟି ହେଉଛି ସମ୍ପୂର୍ଣ୍ଣ ସାହିତ୍ୟ ପତ୍ରିକା, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ମା ଉପରେ ସମ୍ବଳିତ, ମାଆକୁ ନେଇ କବିତା ଲେଖା ହୁଏ। ଏବଂ ଏ ବର୍ଷ ଆମେ ଖୁସି ଯେ କିଛି ଅନ୍ତରାଷ୍ଟ୍ରୀୟ କବିତା, ଭାରତ ବାହାରେ ରହୁଥିବା ଅନେକ କବିମାନେ କବିତା ଲେଖିଛନ୍ତି ଏବଂ ସେ କବିତାକୁ ଆମେ ସତ୍ୟଭାମାରେ ସ୍ଥାନିତ କରିଛୁ। ପ୍ରତିବର୍ଷ ବାର୍ଷିକ ସଂଖ୍ୟା ଇଏ। ମୁଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଅପିଲ କରିବି ଯେ ଆପଣମାନେ ଯଦି ନିଜ ମା ଉପରେ କବିତା ଲେଖନ୍ତି, ଆମ ପାଖକୁ ପଠାନ୍ତି, ଆମେ ତାକୁ ଆମ ଏଇ ମାଗାଜିନରେ ସ୍ଥାନିତ କରିବୁ। ଏଇ ବାହାନାରେ ଆମେ ନିଜ ନିଜ ମାକୁ ମନେ ପକାଇବା। ମା ପାଇଁ ଦିନଟିଏ ପରମ କଲ୍ୟାଣୀ ସତ୍ୟଭାମା ମହାପାତ୍ରଙ୍କର ସ୍ମୃତିରେ ଦେବୀ ପ୍ରସାଦ ଯେଉଁ ଆୟୋଜନ ପ୍ରତିବର୍ଷ କରୁଛନ୍ତି, ଏ ତାର ତୃତୀୟ ପର୍ବ। ଏହା ଏକ ମହାନ କାର୍ଯ୍ୟ ଏବଂ ନିଆରା କାମ। ପୃଥିବୀରେ ସବୁ ଦେଶରେ ମଧ୍ୟ ଆମ ପିତୃପୁରୁଷଙ୍କ ପ୍ରତି ଶ୍ରଦ୍ଧା ଅର୍ପଣ କରାଯାଉଥିବ, କିନ୍ତୁ ନିଜ ମା, ନିଜ ବୋଉର ସ୍ମୃତି ଦିବସରେ ସାରା ସଂସାରର ମା ମାନଙ୍କ ପାଇଁ ପ୍ରଣାମ ଜଣେଇବାର ଇଏ ପ୍ରୟାସ ମୁଁ ଜାଣିବାରେ ବିରଳ। ସେଇଥିପାଇଁ ବରାଳ ବାଲୁଙ୍କେଶ୍ୱର ପୀଠରେ ଆଜିର କାର୍ଯ୍ୟକ୍ରମ, ଏହା ଏକ ସାଧାରଣ କବିତା ପାଠ ଉତ୍ସବ ନୁହେଁ। କିମ୍ବା କୌଣସି ସାହିତ୍ୟ ସଭା ବା ଶ୍ରାଦ୍ଧ ସଭା ନୁହେଁ, ବରଂ ବିଶ୍ୱରେ ଯେମିତି ମା ଦିବସ ପାଳନ କରାହେଉଛି, ବୋଧହୁଏ ଏହି ଦିବସଟା ମୋ ପାଇଁ ପବିତ୍ରତମ ଏବଂ ଶ୍ରେଷ୍ଠ ଦିବସ ବୋଲି ମୁଁ ବିଚାର କରୁଛି। ଡକ୍ଟର ରଜନୀ ରଞ୍ଜନ, ଚଳଚ୍ଚିତ୍ର ଗୀତିକାର, ସଂଳାପ ଲେଖକ, କବି, ଅଧ୍ୟାପକ। ଆଜିର ଏଇ ଉତ୍ସବ ଗୋଟେ ମନୋରମ ଉତ୍ସବ। ସତ୍ୟଭାମା ସାଂସ୍କୃତିକ ଯେଉଁ ଆମ ଅନୁଷ୍ଠାନଟି, ଏଥିରେ ସତ୍ୟଭାମା ପତ୍ରିକାର ଉନ୍ମୋଚନ ହେଲା ଏବଂ ଶ୍ରଦ୍ଧେୟ କବି ଦେବୀ ପ୍ରସାଦଙ୍କର ମାତୃ ସତ୍ୟଭାମାଙ୍କର ପୁଣ୍ୟ ସ୍ମୃତିରେ ଏଇ ଯେଉଁ ବୋଉ ଉତ୍ସବ, ମା ଉତ୍ସବ ପାଳନ ହେଲା। ଏଠି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶତାଧିକ କବି ଆସିଛନ୍ତି। କବିତା ପାଠୋତ୍ସବ ହେଲା, ପୁସ୍ତକ ଉନ୍ମୋଚନ ହେଲା। ମୁଖ୍ୟତଃ ଗୋଟେ ସାହିତ୍ୟିକ ଗୋଟେ ସୁନ୍ଦର ସମାବେଶ ହେଲା, ସୁନ୍ଦର ଗୋଟେ ସମ୍ମେଳନ ଘଟିଲା। କହିବେ ଆଜିର ଯୋଉ କାର୍ଯ୍ୟକ୍ରମ କଣ, ଉପରେ କଣ ପ୍ରତିକ୍ରିୟା? କାର୍ଯ୍ୟକ୍ରମଟି ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ, କାରଣ ଆମେମାନେ ସମସ୍ତେ ମଦର୍ସ ଡେ ପାଳନ କରୁଛନ୍ତି ଫେସବୁକରେ, ସୋସିଆଲ ଇନଷ୍ଟାରେ, ସୋସିଆଲ ମିଡ଼ିଆରେ। କିନ୍ତୁ ଏମିତି ସବୁ ଯଦି ମଦର୍ସ ଡେ ପାଳନ ହୁଅନ୍ତା, ନିଶ୍ଚିତ ଭାବରେ ଯୁବ ସମାଜ ମାଆମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ଏବଂ ନିଷ୍ଠା ଏବଂ ମାଆର ମହନୀୟତାକୁ ବୁଝିବାରେ ସକ୍ଷମ ହୋଇପାରନ୍ତେ। ତେଣୁ ଦେବବାବୁଙ୍କ ଉଦ୍ୟମରେ ତାଙ୍କ ମାଆଙ୍କ ଉଦ୍ଦେଶ୍ୟରେ ଯେଉଁ ସଭା କାର୍ଯ୍ୟଟି ଏଠି ଆୟୋଜନ ହୋଇଥିଲା, କବିତା ପାଠୋତ୍ସବ ଏବଂ ସମ୍ବର୍ଦ୍ଧନା ସମାରୋହ, ପତ୍ରିକା ଉନ୍ମୋଚନ, ନିଶ୍ଚିତ ଭାବରେ ଏହା ଗୋଟେ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ଏବଂ ସୃଜନ ମାନସିକତା ରଖିଥିବା ସମସ୍ତ ବ୍ୟକ୍ତିବିଶେଷକୁ ଏକାଠି କରି ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟି କରିଥିଲେ ଏବଂ ମୋତେ ମଧ୍ୟ ଏଠି ସେ ଆମନ୍ତ୍ରଣ ଜଣାଇଥିଲେ। ନିଶ୍ଚିତ ଭାବରେ ମୁଁ ଖୁସି ହେଲି, ଏଠି ଆସି ଉପସ୍ଥିତ ହେଲି, ଆପଣମାନଙ୍କ ସହିତ ମଧ୍ୟ ଦେଖା ହେଲା। ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ।